ଆରବର୍ଷ ଏଇଟା ପ୍ରଧାନ ବାଟର ରାସ୍ତା ଏଇଟା ଆମେ ଯାଉଛେ ପ୍ରଧାନ ପାର୍କ ଭିତରଟା ଆପଣ ଦେଖୁଥିଲେ ରାସ୍ତା ହାତୀ ଗୁଡ଼ା ସବୁ ଅଛି ହାତୀ ଗୁଡ଼ା ସେ ଛୁଡ଼ାମୁ ତ ବଡ଼ି ଆମେ କେନ୍ତା କର୍ମୁ ଆସିଲା ନା ଭିତରେ ଢୁକମା ଗାଡ଼ି ଅଛେ ପାର୍କିଂ ଲାଗି ଫେର 10 କୋଡ଼ିଏ ଟଙ୍କା ନେବେ ये तो प्रधान पाठ है वो पिलावन किसी बोल रहे ना ना पार्किंग एरिया है हां फ्रेंड्स से गाड़ी पहुंच ला सत्ते बोले थोड़ा आखिर पहुंच गए प्रधान पाठ है देखो देखो बाहर ये कि नहीं ବହୁତ ବଡ଼ ବଡ଼ ରେଙ୍ଗାଲ ଗଛ ମାନ ଅଛେ ବଢ଼ିଆ ହେଇଛି ଲେକିନ୍ ଜାଗାଟା ତାକଡ଼ା ହେଇଛି ପୁରା ମୋ ବହୁତ ବଢ଼ିଆ ପ୍ଲେସ୍ ଅଛେ ମାନେ ଆପଣମାନେ ଆସିକିରି ବୁଲିକିରି ଦେଖିପାରିବେ ପ୍ରଧାନ ପାର୍କ ଦେଖୁଥିବେ କେନ୍ତା ପାନ୍ ପିଉଛେ ଉପରୁ ମୁଁ ଆପଣଙ୍କୁ ଉପରକୁ ଯାଇକିରି ହିଁ ଟୋଟାଲ ଯେଉଁ ସ୍ପଟ ଦୃଶ୍ୟଟା ଦେଖିପାରିବି ଏଇଟା ସେଇଠି ଗୋଟେ ମାଙ୍କର ମୂର୍ତ୍ତି ରଖାଯାଏ ଏମିତି ଟେପର ସେ ଦେଖିଥିବେ ଆପଣମାନଙ୍କୁ ଆସିଲେ ଟିକେ କଷ୍ଟ କରି ଲାଗିବ ୟଙ୍ଗ ମାନେ ତ ଆରାମସେ ଚାଲିଯିବେ ଓଲ୍ଡ ଏଜ୍ ମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେବାରେ ପଡ଼ିବ ଚଢ଼ିବାରେ ଏଇ ଦେଖନ୍ତୁ ଦୃଶ୍ୟ ପ୍ରଧାନ ପାଠ ଆପଣମାନଙ୍କୁ ବହୁତ ପସନ୍ଦ ଲାଗିବ ବହୁତ ସୁନ୍ଦର ଲାଗୁଛି ଏଠି ପୁରା ପାହାଡ଼ଟା ରାଉଣ୍ଡିଂ ହେଇକିରି ଅଛି ଗୁମ୍ଫା ଭିତରେ ବାଘ ବୋଇଛି ଲାଗିବ ଅରିଜିନାଲ ବାଘ ନୁହଁ ମୁଁ ଟିକେ ତଳକୁ ଯାଇକି ଆପଣଙ୍କୁ ସୁଟିଂ କରିକି ଦେଖିବି ତଳକୁ ପାଖ ଆସିଲି ଦେଖିବା ପାଣି ବହୁତ ଉପରୁ ଗୋଟେ ପାଣି ପିଇଛି ଏ ପାଣି ଟୋଟାଲ ଦେବଗଡ଼ ଡିଷ୍ଟ୍ରିକ୍ଟ ସପ୍ଲାଏ ହୁଏ ପାଣି ଏଇଟା ଖାଇବା ପାଣିରେ ଇସ୍ତେମାଲ ଦେବଗଡ଼ ବାସି ଆପଣମାନେ କିଏ ପ୍ରଧାନ ପାଠ ବୁଲି ଆସିବାର ଥିବେ ଯିଏ ଜାଣିଛନ୍ତି ତ ଠିକ୍ ଅଛି ଯେଉଁମାନେ ନ ଜାଣିଛନ୍ତି
देवगढ़ डिस्ट्रिक्ट रे अछि प्रधान पार्ट अपन गूगल मैप रे यौगरे सर्च करिवे अपन को डिटेल रोड मैप मिल जइबो सेतरे हमने जे हमर डेस्कटॉप रे लिंक भी पठे देबी गूगल रो लोकेशन भी शेयर करिवे अपन को आछो सुविधा हो पानी वाटर गिरे धीरे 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 वाटर गिरे घपला होगी ठीक अच्छे फ्रेंड्स आपण को मो भिडी कमी लगला फास्ट टाइम मुझे ब्लग रहा कह मिस्ट्री आराध्या मिस्ट्री ब्लग रे फास्ट टाइम ये कहे मोर एम भी किसी एक्सपीरियंस ना तो आपण मानक आशा कर भल लगे यदि किसी भूल अच्छी तो कमेंट करके बतेबे ठीक अच्छे धन्यवाद जय जगन्नाथ प्लीज वीडियो टी देखिए आप सब्सक्राइब लाइक शेयर यूज करेंगे।